ଜାଣିଛ ସବୁଦିନ ସକାଳେ ମୁଁ ଆଖି ଖୋଲିଲା ପରେ ମୁଁ କେବଳ ଗୋଟିଏ ହିଁ ପ୍ରାର୍ଥନା କରେ କି ଭଗବାନ ସମସ୍ତଙ୍କୁ ତୁମ ପରି ସ୍ତ୍ରୀଟେ ଦିଅନ୍ତୁ। ଆଚ୍ଛା ହଁ ନୁହେଁ ତ ଆଉ କ'ଣ, ମୁଁ କେବଳ କାହିଁକି ଏକା ଦୁଃଖୀ ରହିବି? ହେଇଟି ଶୁଣୁଛ? ଶୁଣୁଛ କି ନାଇଁ ମ? କୁହ, ମୁଁ କ'ଣ କାଲା ଶୁଭୁଛି? ତୁମେ ହିଁ କେବଳ ଜଣେ ଲୋକ ଯାହା ପାଇଁ ଟିକେ ବି ହେଲେ ଭଲ ପାଇବା ନାହିଁ, ଟିକେ ହେଲେ ବି ସମୟ ନାହିଁ। ସେଇ ଲୋକକୁ ଦେଖ କେମିତି ମତେ ଦେଖିକି ତା ଆଖି ଦିଟା ଖାଲି ଚକ୍ ଚକ୍ କରୁଛି। ଚକ୍ ଚକ୍ କରିବନି କେମିତି? ସେଇଟା ଗୋଟେ କବାଡି ବାଲା, ଆଉ କବାଡିଆ ଜିନିଷ ଦେଖିଲେ ତା ଆଖି ତ ଚମକିବ ହିଁ ଚମକିବ। ହେଇଟି ଶୁଣୁଛ? ଆମ ପଡିଶାର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଜୋରଦାର ଝଗଡା ହଉଛି। ବୋଧ ହୁଏ ଥରେ ଯାଇକି ଦେଖି ଆସନ୍ତି। ମୁଁ ଥରେ କ'ଣ 2 ଥର ଯାଇଥିଲି। ବୋଧ ହୁଏ ସେଇଥିପାଇଁ ଜୋରଦାର ଝଗଡା ଲାଗିଛି। ଡାର୍ଲିଂ, ତୁମେ ଚଢି କାହିଁକି ପିନ୍ଧିନ? ମୁଁ ମୋ ଲଭର ସାମ୍ନାରେ ପ୍ରତିଜ୍ଞା କରିଛି କି ତା ଛଡା ଆଉ କାହା ଆଗରେ ବି ଚଢି ଖୋଲିବିନି। ଏ କୁଆଡେ ଯାଇଥିଲ? ଭାଉଜ ଡାକିଥିଲେ ପରା। ଆରେ ଭାଉଜ କାହିଁକି ଡାକିଥିଲେ? ଆଲୋ, ମୁଁ ଯେତେବେଳେ ସେଠିକି ଗଲି ଭାଉଜ ନଇଁଥିଲେ। ଆଚ୍ଛା ହଁ, ତାପରେ ସେ ମତେ ଦବେଇବାକୁ ଇଶାରା କଲେ। ମୁଁ ବି 2 ହାତରେ ଦବେଇ ଦେଲି। ତାପରେ ସେ ମତେ କହିଲେ କି ସାର୍ଟଟା କାଢି ଦିଅ। ମୁଁ ସାର୍ଟଟା କାଢିଦେଲି। ତୁମେ କାହିଁକି ସାର୍ଟ କାଢିଲ? ହଁ କାଢିଲି। ଆଉ ଯେତେବେଳେ ସାର୍ଟରେ ବି ଆଡଜଷ୍ଟ ହେଲାନି, ଭାଉଜ କହିଲେ ପ୍ୟାଣ୍ଟ କାଢି ଦିଅ। ମୁଁ ପ୍ୟାଣ୍ଟ କାଢିଦେଲି। ଆରେ ବାପରେ, ତୁମେ ସତ କହୁଛ? ଆଉ କ'ଣ ତତେ ମିଛ ଲାଗୁଛି? ଆଉ ଯେତେବେଳେ ଏଥିରେ ବି ଆଡଜଷ୍ଟ ହେଲାନି, ଭାଉଜ କହିଲେ ମୋ ଶାଢୀ କାଢି ଦିଅ। ମୁଁ ବି ଶାଢୀ କାଢିଦେଲି। ଆଉ 2 ହାତରେ ଦବେଇବାକୁ ଚେଷ୍ଟା କଲି, କିନ୍ତୁ ଆଡଜଷ୍ଟ ହେଲାନି। ହଁ ଜଲ୍ଦି ଜଲ୍ଦି କୁହ, ଆଗକୁ ସବୁ କ'ଣ କ'ଣ ଘଟିଲା? ଆରେ ଭାଉଜ ପୁଣି କହିଲେ ନହେଲେ ସାୟାଟା କାଢି ଦିଅ। ମୁଁ ବି 2 ହାତରେ ସାୟା କାଢିଦେଲି। କ'ଣ କହୁଛ? ମୋ ଇଚ୍ଛା ହଉଛି ତୁମ ତଣ୍ଟି ଚିପି ଦେବାକୁ। ଆଲୋ ଶ୍ରୀମତୀ, ପ୍ରଥମେ ମୋର କଥା ତ ଶୁଣି ନିଅ। ଯେତେବେଳେ ଭାଉଜ କହିଲେ ମୋ ସାୟା କାଢି ଦିଅ, ମୁଁ ସାୟାଟାକୁ ଟାଣିକି ବାହାର କରିଦେଲି। ତାପରେ ଦବେଇବାକୁ ଚେଷ୍ଟା କଲି। ବହୁତ କଷ୍ଟରେ ଯାଇକି ଭାଉଜଙ୍କର ସୁଟକେସଟା ବନ୍ଦ ହେଲା। ଏଇ ଶୁଣ ନା, ଆମେ ସବୁ ଜନ୍ମରେ ପରସ୍ପରକୁ ଏମିତି ଭେଟୁଥିବା, ଆଉ ସବୁ ଜନ୍ମରେ ପରସ୍ପରକୁ ଏମିତି ଭଲ ପାଉଥିବା। ସେଇଟା ଠିକ କଥା କହୁଛ ଯେ, କିନ୍ତୁ ଏ ଜନ୍ମରେ ତୁମେ ମୋ ପିଛା ଛାଡ଼ିଲେ ତ ପୁଣି ଆର ଜନ୍ମରେ ଭେଟି ପାରିବା। ତୁମେ ନା ଆଗ ଭଳି ଆଉ ମତେ ଜମା ଭଲ ପାଉନ, ମତେ ଆଉ ଗୋଟେ ବି କିସ୍ କରୁନ। ଆରେ ଡାର୍ଲିଂ, ମୁଁ ଏବେ କରିପାରିବିନି। କାହିଁକି କରିପାରିବନି? ଆରେ ଆଗକୁ ତୁମ ସାନ ଭଉଣୀର ବାହାଘର ଅଛି ନା, ସେଇଥିପାଇଁ ତ। କ'ଣ ହେଲା ସେଉଠୁ? ଓହୋ, ଆଜିକାଲି ମୁଁ ତାକୁ କିସ୍ କରେଇବାକୁ ପ୍ରାକ୍ଟିସ କରଉଛି। ଆଚ୍ଛା କହିଲା ଦେଖି, କୋଉ ଲୋକ ବେଶୀ ସନ୍ତୁଷ୍ଟ? ଯାହା ପାଖରେ 10ଟା ଛୁଆ ଅଛି ନା ଯାହା ପାଖରେ 10 ଲକ୍ଷ ଟଙ୍କା ଅଛି? ଯାହା ପାଖରେ 10ଟା ଛୁଆ ଅଛି। ସେଇଟା କେମିତି? ହ୍ୟାଲୋ, ଯାହା ପାଖରେ 10ଟା ଛୁଆ ଅଛି ସିଏ ଆଉ ଅଧିକ ଛୁଆ ଆଶା କରିପାରିବନି। ଯେତେବେଳେ କି ଯାହା ପାଖରେ 10 ଲକ୍ଷ ଟଙ୍କା ଅଛି ସେ ସବୁବେଳେ ଅଧିକ ଟଙ୍କା ଆଶା କରିବ। ମତେ ତୁମଠାରୁ ଡିଭୋର୍ସ ଦରକାର। କିନ୍ତୁ ଡିଭୋର୍ସ କାହିଁକି ଦରକାର? କାହିଁକି ନା ତୁମକୁ ପାଇକି ମୁଁ ଖୁସି ନୁହେଁ। ଯେତେ ନଖରା ସବୁ ତୁମ ଏଠାରେ। ପୁରା କଲୋନୀ ଲୋକଙ୍କୁ ଦେଖ, ସମସ୍ତେ ମତେ ପାଇକି ଖୁସି ଅଛନ୍ତି, କେବଳ ତୁମ ଛଡା। ହେଇଟି ଶୁଣୁଛ? ରାସ୍ତାରେ ସେଇ ଯୋଉ ଗଧଟା ଛିଡା ହେଇଛି, ସେ ତୁମର ବନ୍ଧୁବାନ୍ଧବ, ତାକୁ ନମସ୍କାର କର। ଆରେ ହଁ, ସତ କଥା ତ, ସିଏ ତମ ଶ୍ୱଶୁର। ବାପା ନମସ୍କାର। ହେଇଟି ଶୁଣୁଛ? ଯେତେବେଳେ ଆମର ନୂଆ ନୂଆ ବାହାଘର ହେଇଥିଲା, ସେତେବେଳେ ତୁମେ ମତେ କେତେ ଗେଲ କରୁଥିଲ, କେତେ କେତେ ସୁନ୍ଦର ନାଁରେ ଡାକୁଥିଲ। ମୋ ରସମଲେଇ ଲୋ, ମୋ ରସଗୋଲା ଲୋ, ମୋ ରାବିଡି ଲୋ। ତ ଏବେ କାହିଁକି ଏମିତି ଡାକୁନ? ହ୍ୟାଲୋ ପାଗେଳି, କ୍ଷୀରରେ ତିଆରି ଏଇ ମିଠା ଗୁଡାକ ଆଉ କେତେ ଦିନ ପର୍ଯ୍ୟନ୍ତ ଫ୍ରେଶ ରହିବ କହିଲ?
ଗୋଟେ ମାସ ଆରାମ କରିବା ପାଇଁ ସୁଇଜରଲ୍ୟାଣ୍ଡ ନହେଲେ ପ୍ୟାରିସ୍ ଯିବା ପାଇଁ କହିଛନ୍ତି। ତୁମେ କୁହ ଆମେ କୋଉଠିକି ଯିବା? କୁଆଡେ ଯିବା ଦରକାର ନାହିଁ, ଚାଲ ଆମେ ଆଉ ଗୋଟେ ଡାକ୍ତର ପାଖକୁ ଯିବା।